କାଳିଆ କ୍ଲେଶରୁ ଅଲାର ବେଶ। କବିତାର ଶୀର୍ଷକ କାଳିଆ କ୍ଲେଶରୁ ଅଲାର ବେଶ। ବିଚିତ୍ର ତ ଲୀଳା ହେ କାଳିଆ ଠାକୁର କି କହିବି ତ ମହିମା। ବିଚିତ୍ର ତ ଲୀଳା ହେ କାଳିଆ ଠାକୁର କି କହିବି ତ ମହିମା। ଭକତ ଭାବରେ ସଦା ତୋହି ବନ୍ଦା ଦିବ୍ୟତ ଗୁଣ ଗାରିମା। ହଁ ଦିବ୍ୟତ ଗୁଣ ଗାରିମା। ଯେବେ ତୁମରି ଭକତ ମାଧବ ଦାସ ଯେ ଜ୍ୱରରେ ପୀଡ଼ିତ ଥିଲା। ଯେବେ ତୁମରି ଭକତ ମାଧବ ଦାସ ଯେ ଜ୍ୱରରେ ପୀଡ଼ିତ ଥିଲା। କଷ୍ଟ ଭୋଗୀ ମଧ୍ୟ ତୁମରି ନାମକୁ ତୁଣ୍ଡରେ ସେ ଜପୁଥିଲା। କାଳିଆରେ ତୁଣ୍ଡରେ ସେ ଜପୁଥିଲା। ତେଣୁ ଭକତ ଦୁଃଖକୁ ଦେଖି ହେ ଭକତ ବତ୍ସଳ ଆଉ ରହିପାରିଲୁନି ବୈକୁଣ୍ଠରେ। ତେଣୁ ଭକତ ଦୁଃଖକୁ ଦେଖି ହେ ଭକତ ବତ୍ସଳ ଆଉ ରହିପାରିଲୁନି ବୈକୁଣ୍ଠରେ। ଭକତ ଦୁଃଖକୁ ଫେଡ଼ିବୁ ବୋଲି ରେ ବୈକୁଣ୍ଠକୁ ତ୍ୟାଗ କରି ଆସିଲୁ ରେ। ବୈକୁଣ୍ଠକୁ ତ୍ୟାଗ କରି ଆସିଲୁ ରେ। ଭକତ ଦୁଃଖକୁ ସିନା ହରଣ କଲୁ ସେ ଦୁଃଖକୁ ନିଜ ଉପରେ ନେଲୁ। ଭକତ ଦୁଃଖକୁ ସିନା ହରଣ କଲୁ ସେ ଦୁଃଖକୁ ନିଜ ଉପରେ ନେଲୁ। 15 ଦିନକୁ ଜ୍ୱରରେ ପଡ଼ି ଅଣସର ଘରେ ଦିନ କାଟିଲୁ। କାଳିଆରେ ଅଣସର ଘରେ ଦିନ କାଟିଲୁ। ଖାଲି ଏତିକି ନୁହଁ, ଆରେ ନୀତି କୋଟି କୋଟି ଭକ୍ତ ଆସନ୍ତି ଧାଇଁ ତୋର ଦିବ୍ୟ ରୂପଟିର ଦର୍ଶନ ପାଇଁ। ନୀତି କୋଟି କୋଟି ଭକ୍ତ ଆସନ୍ତି ଧାଇଁ ତୋ ଦିବ୍ୟ ରୂପଟିର ଦର୍ଶନ ପାଇଁ। କିନ୍ତୁ ଏ 15 ଦିନ ଅଣସର ଘରେ ତୁ ଥିବା ଲାଗି ଦର୍ଶନ କରିପାରନ୍ତି ନାହିଁ। ହଁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ସେହି 15 ଦିନ ଲୀଳା କରିବା ପାଇଁ ତେଣୁ ସେଇ 15 ଦିନ ଲୀଳା କରିବା ପାଇଁ ବ୍ରହ୍ମଗିରିକୁ ତୁ ଆସିଲୁ ଧାଇଁ। ଅଲରା ନାଥ ବେଶ ହୋଇଲୁ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଲୁ। ହଁ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଲୁ। ଧନ୍ୟ ଏ ମଣିମା ଧନ୍ୟ ତୁମ ଲୀଳା ଧନ୍ୟ ତ ଦିବ୍ୟ ଚାତୁରୀ। ଧନ୍ୟ ଏ ମଣିମା ଧନ୍ୟ ତୁମ ଲୀଳା ଧନ୍ୟ ତ ଦିବ୍ୟ ଚାତୁରୀ। କି କହିବି ଆଉ କାଳିଆ ଶାନ୍ତ ତ୍ରୁଟି ଥିଲେ କ୍ଷମା କରିବ ମୋହରି। ତ୍ରୁଟି ଥିଲେ କ୍ଷମା କରିବ ମୋହରି।